কষা বসন আভরণ আজি আজি মু মোর রাম লক্ষ্মণ কহল দেখুছি ধূলি দূষিত তনু অযোধ্যার রাজসিংহাসন পিতৃসত্তা পাইবা চালিযিবু নিঘঞ্চরে কিন্তু কিন্তু তুই অযোধ্যা তেজিব পূর্ব তো মতো হত্যা করে চালি যা বাবা হত্যা করে চালি যা
হে মোর চির আরাধ্য দেবতা পিতা অযোধ্যার মূর্তিমান তুমি পরম গৌরব মোতে আশীর্বাদ কর পিতা তব আশীর্বাদে রামর সর্বসুখ হেউ আউ জগতে দেখন্তু রামর পিতৃ সত্যর মহত্ব এ নিষ্ঠুর পিতার মুখ করোনা দর্শন পিতা না পিতা বলি সম্বোধনা দিহ না রচনা লাগে মতে কর গীতা ଏବେ ମଧ୍ୟ ରହିଛି ସମୟ ଆଦେଶ ଦିଅନ୍ତୁ ମୋତେ ହତ୍ୟା କରିବେ ପାପିତ୍ର କାଳ ନାଗୁଣୀକୁ ଦୂରେଇ ଦେବି ତମ ପଥର କଣ୍ଟକ ସାମାନ୍ୟ ଗୋଟାଏ ନାରୀର ଚକ୍ରାନ୍ତରେ ଆଜି ଅଯୋଧ୍ୟା ଧ୍ୱଂସ ପିତା ଅଭିବେକୀ ଦଶରଥ ଆଜି ଜ୍ଞାନ ଶୂନ୍ୟ ପିତା ଗଳେ ତାର କାଳ ଭଂସ ସତ୍ୟ ଛଳେ ତିଳେ ତିଳେ କରିବ ସେ ଧ୍ୱଂସ ବାବୁରେ ସିଝାବ ଲକ୍ଷର ପିତା ନତା ପାତ କର ମୁଖ ପିତା ମୋତେ ବିଦାୟ ଦିଅନ୍ତୁ ପିତା ପ୍ରଣାମ ଜନନୀ ନେଉଛି ବିଦାୟ କର ଆଶୀର୍ବାଦ କରୁଛି ମୁଁ ଆଶୀର୍ବାଦ ଯୁଗେ ଯୁଗେ ତୁମ ନାମ ତବ ଯଶ ତବ କୀର୍ତ୍ତି ଫୁଟି ଉଠୁଏ ତ୍ରିଜଗତ ମଧ୍ୟ କିନ୍ତୁ ମନେ ରଖ ସ୍ୱାର୍ଥ ଲାଗି ନୁହଁ ପୁତ୍ର ସହ କଲେ ପ୍ରକୃତିର ତୃମୂଳ ସଂଗ୍ରାମ ତେବେ ଯାଇ ବୁଝିବ ବ୍ୟତିଥର ବ୍ୟଥା ଯାଅ ରାମ ଆଦର୍ଶ ମାନବ ହୋଇ ହେଲିଆସ ପୁଣି ଥରେ ଏ ଅଯୋଧ୍ୟାକୁ ଯାଉଛି ଜନନୀ କିନ୍ତୁ ଯିବା ପୂର୍ବରୁ ଭରତ ସହିତ ମୋର ନ ହୋଇଲା ଦେଖା ତେଣୁ ମୁଁ ଦୁଃଖିତ କାହିଁ ମୋର ନାମ ମା କାହିଁ ମୋର ସର୍ବସୁଲକ୍ଷଣୀ ମଧୁ ସୁକୁମାରୀ ସୀତା ମା ତୁମେ କେଉଁ ଆଡ଼େ ଚାଲି ଯାଉଛ ରେ ବାପ କେଉଁ ଆଡ଼େ ଚାଲି ଯାଉଛ ନା ନା ମୁଁ ତୁମକୁ ବନକୁ ଯିବାକୁ ଦେବି ନାହିଁ ଏ ଅବାଗିନୀ ମାଟା ତୁମକୁ ଛାଡ଼ି ବଞ୍ଚିପାରିବନି ରେ ଧନ କାନ୍ଦ କାନ୍ଦ କୌଶଲ୍ୟା ସାତେ ପଟାଇ ଉଚ୍ଚରରେ କାନ୍ଦ ଆଜି ମୋର ରାମ ପିତୃ ସତ୍ୟ ରକ୍ଷା କରେ ଚଉଦ ବର୍ଷ ଯାଉ ଅଛେ ମୋରେ ରାମ ମୋର କେବେ ହେଲେ ଜୀବନ ଚଉଦ ବର୍ଷ ତମର ଅଙ୍ଗେ ଯାହାର ପାଚନାରେ ବାୟୁ ଘାତ ଯେପରି ଯାଇ ଖଟିବ ବନବାସ ଫୁଲ ପରି ସୁକୁମାରୀ ଚନକ ନନ୍ଦିନୀ ତ୍ୟାଗ କରି ରାଜସିଂହାସନ ବୁଲିବ ତାହା କଦାପି ହବ ନାହିଁ ଯିବା ପୂର୍ବରୁ ଆମ ମୁଖେ ଦେଇ ଯାଅ ହାଳ Oh,
କାନ୍ଦ ସୁମିତ୍ରା, ଲୁହ ସ୍ରୋତ ଭାସି ଯାବେ, ଅଯୋଧ୍ୟାନ କର, କାନ୍ଦରେ ଅଯୋଧ୍ୟାର ପ୍ରଜା କର, କାନ୍ଦରେ ଅଯୋଧ୍ୟାର ବୃକ୍ଷଲତା ପଶୁପକ୍ଷୀ କର, କାନ୍ଦ ସମସ୍ତେ କାନ୍ଦ, ଆଜି ମୋର ରାମ ଅଯୋଧ୍ୟା ତ୍ୟାଗ କରୁଛି। Oh।
ମୋତେ ଛାଡ଼ି କେଉଁଆଡ଼େ ଚାଲିଯିବୁ ରେ ବାବା? ବିଦାୟ ଦିଅନ୍ତୁ ପିତା, ସଙ୍ଗେ ଘେନି ଯାଉଛି ମୁଁ ସୀତା ଆଉ ସୌମିତ୍ରୀ, ପ୍ରଣାମ ଚରଣେ। ରାମ ଅଯୋଧ୍ୟା ଶ୍ମଶାନ କଣ ହୋଇଗଲା ସନ୍ତାପେ ନିଖିଳ ନୟନ ଆୟରେ ଆୟରେ ରାମଚନ୍ଦ୍ର ଜ୍ୟେଷ୍ଠ ମାତା ତୋହର ଆଜ୍ଞା ଦିନେ ହୋଇ ରହିଥିବୁ ପାଶେ, ମାତୃ ସମୟ ଜନକ ନନ୍ଦିନେ ନ କହିବୁ କେବେ କଟୁ କଥା, ଆଉ ନ କରିବୁ କେବେ ଅମାନ୍ୟ। ପିତା ମାତା ସମଭାବି ଚଳୁଥିବୁ ସଙ୍ଗେ,
ବିନା ଆଦେଶରେ ନ କରିବୁ କାର୍ଯ୍ୟ। ସତ୍ୟର ପୂଜାରୀ ସେ ସଦାବନ ଚାରି ଅନିତ୍ୟ ଭଗବାନ ହେ ଅଯୋଧ୍ୟାର ପୁର ନାରୀ ଗଣ ପିତୃ ସତ୍ୟ ରକ୍ଷାର୍ଥେ ଯାଉଛି ଭୁବନ ଫେରିବା ପର୍ଯ୍ୟନ୍ତ ସୁଖେ କାଳ ତିପାତ କରୁଥିବ ସର୍ବେ ବିଦାୟ ବିଦାୟ। ସତ୍ୟର ପୂଜାରୀ ସେ ଏଥର ତୁମ ପୁତ୍ର ଭରତ ହେବ ରାଜା, କାଲି ସକାଳୁ ତମେ ହେବ ରାଜମାତା। ଆସ ରାଣୀ ମା, ଯିବା ଆସ। ତେବେ ଚାଲ ମନ୍ଥରା, ଚାଲ।